କାଲି ଆମର ଷ୍ଟାଫ୍ ମାନଙ୍କ ପାଇଁ ବହୁତ ସାରା ରୁଟି ବନା ହେଇଥିଲା ରାତି ବେଳା, ଯୋଉଟା କି ଷ୍ଟାଫ୍ ଖାଇଲା ପରେ ରହିଯାଇଥିଲା। ସେଗୁଡ଼ାକ ୱେଷ୍ଟ ହବ କାହିଁକି, ଡଷ୍ଟବିନରେ ଫୋପଡ଼ା ହବ କାହିଁକି, ଆମେ ତାକୁ କିଛି କାମରେ ଲଗେଇଦେବା ଏହା ଭାବିକି ମୁଁ ନେଇ ଆସିଥିଲି। ଆଉ ଦେଖନ୍ତୁ, ବାହାରେ ଆସିକି ଦେଖିଲି ବହୁତ ସାରା ଷଣ୍ଢ ଗାଈ ଏମିତି ସବୁ ଛୋଟ ବାଛୁରୀ ବି ସବୁ ବୁଲୁଛନ୍ତି। ମୁଁ ଭାବିଲି ଦେଇଦେଲେ ବହୁତ ଭଲ ହବ ସେମାନଙ୍କୁ, ମୁଁ ଦେଇଦେଲି। ଦେଖନ୍ତୁ କେତେ ଖୁସିରେ ସେମାନେ ଖାଉଛନ୍ତି। ପାଣି ବୋତଲ ଆଣିନି, ଜ୍ୟାକେଟ ଆଣିନି, କିଛି ପାଣି ବୋତଲ ଭରି ଆଣିନି ଆଜି ଘରେ ପାଣି ବୋତଲ ଆଣିନି। କୁନି ବାଛୁରୀ ଏ ଦେଖ କେତେ ସୁନ୍ଦର ଭାବରେ ଖାଇଦେବ ଖଣ୍ଡ ରୁଟି। ତାକୁ ଆଣି ଜଣେ ସାଙ୍ଗ ପିଲାରେ ଦଉଛି। ଆରେ ବା, ସରିଗଲା ଫିର ବି ଅନେଇଛନ୍ତି ଆହୁରି ଖାଇ